ଘରା ନଦୀର ବିପଦ ସଂକୁଳ ହିସାବରେ ଯାଉଛନ୍ତି ଚାଷୀ। ବିଜୁ ସେତୁରେ ବ୍ରେକ୍, ଅବଧି ସରିବା ପରେ ବି ଅଧାରେ ଅଟକିଛି ନିର୍ମାଣ କାର୍ଯ୍ୟ, ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଲିପାଳର ବିଜୁ ସେତୁର ଚିତ୍ର। ସୋନ ନଦୀର ଗୋଟିଏ ପଟେ ଅଯୋଧ୍ୟା ପଞ୍ଚାୟତ ଓ ଅନ୍ୟପଟେ ନରସିଂହପୁର ପଞ୍ଚାୟତ। ଅଯୋଧ୍ୟାର ବାଲିପାଳ ଘାଟରେ 2013ରୁ ଆରମ୍ଭ ହୋଇଥିବା ବିଜୁ ସେତୁଟି ଏବେ ଅଧାରେ ଅଟକିଛି, ଯାହାଫଳରେ ଅଞ୍ଚଳବାସୀ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ଖରାଦିନେ ବାଉଁଶ ପୋଲ ଏମାନଙ୍କ ସାହାରା ପାଲଟିଥିବା ବେଳେ ବର୍ତ୍ତମାନ ତାହା ମଧ୍ୟ ନାହିଁ, ଫଳରେ ଡଙ୍ଗାରେ ଭରା ନଈ ପାର ହୋଇ ଯାଆସ କରୁଛନ୍ତି ଅଞ୍ଚଳବାସୀ। ବାଲିପାଳ ଆମ ଘର, ନଦୀ ସେପାର ହେଇଛି, ଚାଷ ଠିକ ହେଇପାରୁନାହିଁ, ପୁଲ ତ ହେଇପାରୁନାହିଁ, ଆମେ ଆଉ କେରକ ଚାଷ କରିବା? ମୁଲିଆ କତିକି ଯାଉଛେ ଘୁରୁଛେ ଘନ ଘନ, ମୁଲିଆ ବି ଆସୁନାହାନ୍ତି, ଥରକର କାମ ହେଇପାରିବନି। ପାଞ୍ଚ ଥର ଯିବା ତଳା ପକେଇତେ ଗଲେ ନଦୀ ହାଏ କାଠପାଳ ବାଟେ ବୁଲି ଯାଇକି ତଳାର ପାଣି ବାହିଲେ, ପାଣି ବାହିକିରି ତଳା ଟିକେ କଲେଣି ଆସି ମାସେ ହେଲା ରୁଆ ହେଇପାରୁନାହିଁ, ଆମେ ଆଉ କ'ଣ କରିବା? ସିଏ ତ ତାଙ୍କର କରୁନାହାନ୍ତି, କହୁଛନ୍ତି ହେଇଯିବ, ଆସିକି 2 ବର୍ଷ 3 ବର୍ଷ ଏତେ ବସିଲାଣି, ପୁଲ ବି କମ୍ପ୍ଲିଟ୍ ହେଇପାରୁନାହିଁ, କେତେ ବର୍ଷ ଏରକ ନଗେଇବେ ଆମେ ଆଉ ଜାଣିଲେ କେରକ? ଯେହେତୁ ପୁଲର ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ଆମେ ତ ଜାଣିନେ, ଆମେ ତ ଆଜ୍ଞା ଗରିବ ଖଟିକିଆ ଲୋକ, ତେଣୁ ପୁଲ କାମ କ'ଣ ପାଇଁ ଡେରି ହେଉଛୁ କ'ଣ ଆମର ସେ ବିଷୟରେ କିଛି ଅଭିଜ୍ଞତା ନାହିଁ, ତେଣୁ ସରକାରଙ୍କୁ ଆମେ ଏଇଥିପାଇଁ ଜଣାଉଛୁ ଯେ ଶୀଘ୍ର ପୁଲ କାମ ସାରିଲେ ଆମେ କିଛି ଉପକୃତ ହେବା। ଆଉ ଖାଲି ଯେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ତା ନୁହେଁ, ଦେଖନ୍ତୁ କିଭଳି ଚାଷୀଟିଏ ନିଜ ଚାଷ କ୍ଷେତକୁ ଭରା ନଦୀରେ ପହଁରି ପହଁରି ବଳଦକୁ ନେଇ ଯାଉଛି। ନଦୀ ଆରପଟେ ରହିଛି ଔଷଧ ଦୋକାନ ସହ ବ୍ୟାଙ୍କ, ଆଉ ଏହି ରାସ୍ତା ଛଡ଼ା ଅନ୍ୟ ଯେଉଁ ରାସ୍ତା ଅଛି ତାହା 10-12 କିଲୋମିଟର ଅଧିକ ରାସ୍ତା ବୋଲି ପ୍ରତ୍ୟେକ ଦିନ ଅଞ୍ଚଳବାସୀ ଏହି ନଦୀ ପାର ହୋଇ ଆରପାରିକୁ ଯାଇଥାନ୍ତି। 2013 ଠାରୁ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରିନାହିଁ, ଆଉ ଏଥିପାଇଁ 9,23,19,409 ଟଙ୍କା ବ୍ୟୟ ଅଟକଳ କରାଯାଇଛି, ହେଲେ କାମ ଅଧାରେ ଛାଡ଼ି ଠିକାଦାର ଛୁ। ଅନ୍ୟପଟେ ନିର୍ମାଣ କାର୍ଯ୍ୟକୁ ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲିନଥିବା ବେଳେ ତୁରନ୍ତ ବ୍ରିଜ୍ ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଆରପାରିକି ଗୁଜୁଟିଆ ଘର, ଆରପାରିକି ମେଡ଼ିସିନ ଆଣିବାକୁ ଯିବା ଆଉ 3 ଦେଶ ଆଉ ଆଉ ଏଠି ତ ଆସିବାକୁ ନା ବାଲା ଅସୁବିଧାର ଏଠି ପକେଇଛି, ଆଉ ନା ବାଲା ତ ଆସିନାହିଁ, ଆମେ ସେପାରିକି ନାଁର ଏଇ ପାଣିର ଅସୁବିଧାରେ ପଡ଼ିକି ଆଉ ଆରପାରିକି ଯିବା ପାଇଁ ନା ବାଲାକୁ ଚାହିଁଛେ। ଆଗରୁ ଏଠି ବାଉଁଶ ଫୁଲ ଥିଲା, ବାଉଁଶ ଫୁଲର କମ୍ ପାଣି ଥିଲା, କମ୍ ପାଣିରେ ଆମେ ପାରି ଯାଉଥିଲେ ବାଉଁଶର, ଆଉ ଆପଣଙ୍କର ଉଞ୍ଚା ବାଉଁଶ ନାହିଁ, ଉଞ୍ଚା ଗୋଟେ ତା'ର ନା ବାଲା ଆସୁଛି, ନା ଏଠି ପକେଇକି ତା'ର ପାର କରୁଛି, ସିଏ ତା'ର ଆପଣଙ୍କର ପଇସା ନେଉଛି, କ'ଣ ତାଙ୍କର ତ ଚାଲିଛି ପୁଲ, ଆଉ ଆମେ କେମିତି ଜାଣିବା ଆପଣଙ୍କର? ଆଉ ପୁଲ ତ ସଜନ ହେଉଛୁ, ତା'ର ଏ ବର୍ଷ ହେବ କି ଗଲା ବର୍ଷ ହେବ କି କେଉଁ ବର୍ଷ ହେବ ଆମେ କେମିତି ଜାଣିବା? ନାହିଁ, ଏଇଟା ବହୁତ ଦିନ ଆଗରୁ ମୁଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଥିଲି, ସେମାନେ କହିଥିଲେ ଶୀଘ୍ର ସାରିଦେବେ ବୋଲି, ପୁଣି ଯଦି କାମ ବନ୍ଦ ଅଛି ତେଣୁ ମୁଁ ନିଶ୍ଚିତ ଭାବେ 1-2 ଦିନକୁ ପୁଣି ରିକ୍ୱେଷ୍ଟ କରିବି ଯେ ସେ କାମଟାକୁ ଶୀଘ୍ର କେମିତି ସାରିବା ପାଇଁ, ଯେଉଁଟାକି ଲୋକମାନେ ଆଉ ଡଙ୍ଗାରେ ଯିବା ଆସିବା କରିବେ ନାହିଁ। ଭରା ନଦୀର ବିପଦ ସଂକୁଳ ହିସାବରେ ଯାଉଛନ୍ତି ଚାଷୀ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ବ୍ରିଜ୍ କାମ ସାରିବା ପାଇଁ ଦାବି କରିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।